ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି କେବଳ ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ ସ୍କୁଲ କିମ୍ବା କଲେଜରେ ପାଠ ପଢ଼ୁଛନ୍ତି। ଷ୍ଟୁଡେଣ୍ଟ ଲାଇଫ୍ ଆମ ଜୀବନର ଏମିତି ଗୋଟିଏ ସମୟ, ଯାହାକି ପୁରା ଫ୍ୟୁଚରକୁ ଡିସାଇଡ଼୍ କରିଥାଏ। ଆମେ ଭବିଷ୍ୟତରେ କ'ଣ କରିବା, ଆମର ଚରିତ୍ର କିପରି ହେବ, ଆମର ଅଭ୍ୟାସ କିପରି ହେବ, ଏହି ସବୁ କିଛି ଆମର ଷ୍ଟୁଡେଣ୍ଟ ଲାଇଫ୍ ହିଁ ଡିସାଇଡ଼୍ କରିଥାଏ। ସବୁ ଷ୍ଟୁଡେଣ୍ଟମାନେ ଚାହାନ୍ତି କି ମୋର ଟିଚର୍, ମୋର କ୍ଲାସମେଟ୍ ସମସ୍ତେ ମୋର ପ୍ରଶଂସା କରନ୍ତୁ, ସମସ୍ତେ ମୋତେ ଭଲ କୁହନ୍ତୁ, ମୁଁ ଏକ୍ଜାମରେ କେମିତି ଅଧିକ ମାର୍କ ରଖେ। କିନ୍ତୁ ଅଧିକାଂଶ ଷ୍ଟୁଡେଣ୍ଟ ନିଜର ଜାଣତରେ ହେଉ ବା ଅଜାଣତରେ କିଛି ଏମିତି ଭୁଲ କରି ପକାନ୍ତି, ଯାହାକି ଆଦୌ କରିବା ଉଚିତ ନୁହେଁ ଏବଂ ଆଗକୁ ଯାଇକି ଏଇ ଭୁଲ ଆମର ଅଭ୍ୟାସରେ ପରିଣତ ହୋଇଯାଏ ଏବଂ ଆପଣ ଚାହିଁକି ବି ଏଇସବୁ ଭୁଲରୁ ନିଜକୁ ମୁକୁଳେଇ ପାରନ୍ତି ନାହିଁ, ଆଦୌ ସୁଧାରି ପାରନ୍ତି ନାହିଁ। ଆଜିର ଏଇ ଭିଡ଼ିଓରେ ଆମେ ଏମିତି ଚାରୋଟି ଭୁଲ ବିଷୟରେ ଆଲୋଚନା କରିବା, ଯାହାକି ଅଧିକାଂଶ ଛାତ୍ର ନିଜର ଛାତ୍ର ଜୀବନରେ କରିଥାନ୍ତି। ପ୍ରଥମ ଭୁଲ ହେଉଛି ପ୍ରୋକାଷ୍ଟିନେସନ୍। ପ୍ରୋକାଷ୍ଟିନେସନ୍ର ଅର୍ଥ ହେଉଛି ନିଜର କାମକୁ ବାରମ୍ବାର ଅଣଦେଖା କରିବା ବା କାମକୁ ଠିକ୍ ସମୟରେ ନ କରିବା। ଅଧିକାଂଶ ଛାତ୍ର ନିଜର ଛାତ୍ର ଜୀବନରେ ଏମିତି ଭୁଲକୁ ବାରମ୍ବାର କରିଥାନ୍ତି। ଅଧିକାଂଶ ଛାତ୍ର ନିଜକୁ ଧୋକା ଦିଅନ୍ତି, କୁହନ୍ତି କି କାଲିଠୁ ପାଠ ପଢ଼ିବି। ନିଜର କାମକୁ କାଲି ଉପରେ ଛାଡ଼ିଦେବା ଏକ ଭୟଙ୍କର ଅଭ୍ୟାସ। ଏହା ଆଗକୁ ଯାଇ ଆପଣଙ୍କର ଅସଫଳତାର କାରଣ ସାଜିବ। କାରଣ ଆପଣମାନେ ଯଦି ନିଜର କାମକୁ ସମୟ ଭିତରେ ଶେଷ ନ କରିବେ, ତାକୁ ବାରମ୍ବାର କାଲି ଉପରେ ଛାଡ଼ିଦେବେ, ତେବେ ଆପଣ ସେହି କାମକୁ କେବେ ହେଲେ ଶେଷ କରିପାରିବେ ନାହିଁ। କାରଣ ଆପଣ ଯେମିତି ନିଜକୁ ପ୍ରମିସ୍ କରନ୍ତି କି କାଲିଠାରୁ ପଢ଼ା ଆରମ୍ଭ କରିବି, ଏଇ କାଲି କେବେ ହେଲେ ଆସେ ନାହିଁ। ପୁଣି କାଲି ଆସିବା ପରେ ଆପଣ ଚିନ୍ତା କରନ୍ତି କି ପରୀକ୍ଷାକୁ ଏବେ ଆହୁରି ସମୟ ବାକି ଅଛି, ତେବେ ଏତେ ବ୍ୟସ୍ତ ହେଇକି ପଢ଼ାପଢ଼ି କରିବା କ'ଣ ଦରକାର? ଏତିକି ଭାବିକରି ଆପଣ ଫୋନ୍ ୟୁଜ୍ କରନ୍ତି, ସୋସିଆଲ ମିଡ଼ିଆରେ ନିଜର ସମୟକୁ ବର୍ବାଦ କରନ୍ତି। ଏ କଥାକୁ ଆମେ ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା। ମୁଁ ଯଦି ଆପଣମାନଙ୍କୁ ଗୋଟିଏ କାଠ, ଗୋଟେ ଛୋଟିଆ କାଠକୁ ଭାଙ୍ଗିବାକୁ ଦିଏ, ତେବେ ଆପଣ ତାକୁ ଆରାମରେ ଭାଙ୍ଗିଦେବେ। କିନ୍ତୁ ୟା ପରିବର୍ତ୍ତେ ଯଦି ମୁଁ ଆପଣଙ୍କୁ ଗୋଟିଏ ବିଡ଼ା କାଠ ଏକା ସାଙ୍ଗରେ ଭାଙ୍ଗିବାକୁ ଦିଏ, ତେବେ ଆପଣ ତାକୁ ଏକାଠି ଭାଙ୍ଗି ପାରିବେ ନାହିଁ। ପରୀକ୍ଷା ବି ଠିକ୍ ଏମିତି। ଯଦି ଆପଣ ପ୍ରତିଦିନ କିଛି ନା କିଛି ପାଠ ପଢ଼ିବେ, ତେବେ ପରୀକ୍ଷା ସମୟରେ ଆପଣ ଡରିବେ ନାହିଁ କି ଚିନ୍ତା ମଧ୍ୟ କରିବେ ନାହିଁ। କାରଣ ଆପଣ ନିଜର ସିଲାବସ୍କୁ ସମୟ ଭିତରେ କମ୍ପ୍ଲିଟ୍ କରିସାରିଥିବେ। ସେଥିପାଇଁ ପ୍ରତିଦିନ ପାଠ ପଢ଼ିବା ନିହାତି ଦରକାର। ଅଳ୍ପ ମାତ୍ରାରେ ହେଉନା କାହିଁକି, କିନ୍ତୁ ପାଠ ପ୍ରତିଦିନ ପଢ଼ିବା ଉଚିତ। ସବୁବେଳେ ଆଜିର କାମ ଏଇ ମୁହୂର୍ତ୍ତରେ ହିଁ ଶେଷ କରିବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟ ଭୁଲ ହେଉଛି କେବଳ ମାର୍କ ପଛରେ ଗୋଡ଼େଇବା। ପରୀକ୍ଷାରେ ଭଲ ନମ୍ବର ଆଣିବା ପଛରେ କେବଳ ଦୁଇଟି ଉପାୟ ରହିଛି। ପ୍ରଥମଟି ହେଉଛି ସବୁ ପାଠକୁ କେବଳ ଘୋଷି ଘୋଷି ମନେ ରଖିବା। ଦ୍ୱିତୀୟ ଉପାୟଟି ହେଉଛି ସବୁ ଟପିକ୍ସ ଗୁଡ଼ିକୁ ଭଲ ଭାବରେ ବୁଝିକରି ମନେ ରଖିବା। ଯଦି ଆପଣମାନେ କେବଳ ଘୋଷି ଘୋଷି ପରୀକ୍ଷାରେ ଭଲ ମାର୍କ ଆଣନ୍ତି, ତେବେ ସେହି ମାର୍କର କୌଣସି କାମରେ ଆସିନଥାଏ କି ଆପଣ ନିଜର ଜୀବନରେ କିଛି ବି କରିପାରନ୍ତି ନାହିଁ। ଯଦି ଆପଣ ଯାହା ପଢ଼ୁଛନ୍ତି ତାକୁ ଆପଣ ଜମା ବି ବୁଝୁନାହାନ୍ତି, ବାସ୍ ଖାଲି ଘୋଷି ଦେଲେ ଆଉ ପରୀକ୍ଷାରେ ଯାଇକି ଲେଖିଦେଲେ, ତେବେ ଆପଣ କେବଳ କପି ପେଷ୍ଟ ଭଳି କାମ କରିଲେ। ମୁଁ ମୋ ଜୀବନରେ ଏମିତି ବହୁତ ପିଲାଙ୍କୁ ଦେଖିଛି, ଯେଉଁମାନେ କେବଳ ଘୋଷି ଘୋଷି ପାସ୍ କରନ୍ତି ପରୀକ୍ଷାରେ, କିନ୍ତୁ ନିଜର ଜୀବନରେ ଅସଫଳ ହୋଇଯାଆନ୍ତି। କାରଣ ସେମାନେ କେବେ ବି ନିଜର ସ୍କିଲ୍କୁ ଇମ୍ପ୍ରୁଭ୍ କରିବା କଥା ଚିନ୍ତା କରନ୍ତି ନାହିଁ, କେବଳ ନମ୍ବର ପଛରେ ହିଁ ଗୋଡ଼ାନ୍ତି। ୟା ପରିବର୍ତ୍ତେ ଏମିତି ଛାତ୍ର ଯେଉଁମାନେ ପ୍ରତ୍ୟେକ ବିଷୟକୁ ଭଲ ଭାବରେ ଚିନ୍ତା କରି ଭଲ ଭାବରେ ପଢ଼ନ୍ତି ଏବଂ ବୁଝନ୍ତି, ସେମାନେ ନିଜର ସ୍କିଲ୍ ଏବଂ ସେଲ୍ଫ ଇମ୍ପ୍ରୁଭମେଣ୍ଟ ଉପରେ ସବୁଠାରୁ ଅଧିକ ଧ୍ୟାନ ଦିଅନ୍ତି। ସେଥିପାଇଁ ସେମାନେ ନିଜର ଜୀବନରେ ସଫଳ ହୁଅନ୍ତି। ସେଥିପାଇଁ ନମ୍ବର ଆଉ ନଲେଜ, ଏଇ ଦୁଇଟି ଯାକ ଉପରେ ସମାନ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତୃତୀୟ ଭୁଲ ହେଉଛି କୁସଙ୍ଗତି, ଅର୍ଥାତ୍ ଅଭଦ୍ର ଏବଂ ଅସଭ୍ୟ ଛାତ୍ରମାନଙ୍କ ସହିତ ମିଳାମିଶା କରିବା। ଆମର ଆଗାମୀ ଭବିଷ୍ୟତ କେମିତି ହେବ, ସେଇଟା ଆମର ଫ୍ରେଣ୍ଡ ସର୍କଲରୁ ହିଁ ଜଣାପଡ଼ିଯାଏ। ଯଦି ଆପଣ ନେଗେଟିଭ୍ ଲୋକଙ୍କ ସହିତ ମିଳାମିଶା କରୁଛନ୍ତି, ଖରାପ ଅଶିକ୍ଷିତ ମଣିଷମାନଙ୍କ ସହିତ ରହୁଛନ୍ତି, ତେବେ ଆପଣ ଅଟୋମେଟିକାଲି ନେଗେଟିଭ୍ ହୋଇଯିବେ। ଆପଣଙ୍କର ବର୍ବାଦି ନିଶ୍ଚିତ। କିନ୍ତୁ ୟା ପରିବର୍ତ୍ତେ ଯଦି ଆପଣ ପାଠ ପଢ଼ୁଥିବା ପିଲାଙ୍କ ସହିତ ମିଶିବେ, ତେବେ ଆପଣଙ୍କର ମନ ମଧ୍ୟ ଅଟୋମେଟିକାଲି ପାଠ ପଢ଼ାରେ ହିଁ ଲାଗିବ। ଆପଣଙ୍କର ଆଟିଚ୍ୟୁଡ଼୍ ଆପେ ଆପେ ପଜିଟିଭ୍ ହିଁ ହେବ। ସେଥିପାଇଁ ସବୁବେଳେ ସୁସଙ୍ଗତି କରିବାକୁ ଚେଷ୍ଟା କରନ୍ତୁ, ଭଲ ମଣିଷମାନଙ୍କ ପାଖରେ ବସିବାକୁ ଚେଷ୍ଟା କରନ୍ତୁ, ଭଲ ଲୋକଙ୍କ ସହିତ ମିଳାମିଶା କରିବାକୁ ଚେଷ୍ଟା କରନ୍ତୁ। ଚତୁର୍ଥ ଭୁଲ ହେଉଛି ମିସ୍ ୟୁଜ୍ ଅଫ୍ ସୋସିଆଲ media, ଅର୍ଥାତ୍ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଏସବୁର ଭୁଲ ବ୍ୟବହାର କରିବା। ସୋସିଆଲ ମିଡ଼ିଆର ଉଦ୍ଭାବନ ଏଇଥିପାଇଁ କରାଯାଇଥିଲା, ଯେମିତି ଆପଣ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନା କରିପାରିବେ, ତା ସହିତ ନିଜର ଜ୍ଞାନକୁ ଲୋକଙ୍କ ପର୍ଯ୍ୟନ୍ତ ସହଜରେ ପହଞ୍ଚାଇ ପାରିବେ, ତା ସହିତ ଅନେକ ଜ୍ଞାନ ନିଜେ ମଧ୍ୟ ଆହରଣ କରିପାରିବେ। କିନ୍ତୁ ଆମର ଦୁର୍ଭାଗ୍ୟ, ଆମେ ସୋସିଆଲ ମିଡ଼ିଆକୁ କେବଳ ଆମର ଟାଇମ୍ ପାସ୍ ପାଇଁ ହିଁ ୟୁଜ୍ କରୁଛେ। କିନ୍ତୁ ପ୍ରକୃତ ସତ ହେଉଛି, ଆମେ ସୋସିଆଲ ମିଡ଼ିଆକୁ ନୁହେଁ, ବରଂ ସୋସିଆଲ ମିଡ଼ିଆ ଆମକୁ ୟୁଜ୍ କରୁଛି। କାରଣ ଆଜିକାଲି ସବୁ ଛାତ୍ରଙ୍କର ଏକ ମୁଖ୍ୟ ସମସ୍ୟା ହେଉଛି, ଯେବେ ବି ସେମାନେ ପାଠ ପଢ଼ିବାକୁ ବସୁଛନ୍ତି, ତାଙ୍କର ଧ୍ୟାନ ଆପେ ଆପେ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ଆଡ଼କୁ ଯାଉଛି ଏବଂ ନିଜକୁ 5 ମିନିଟ୍ ପାଇଁ ସୋସିଆଲ ମିଡ଼ିଆକୁ ୟୁଜ୍ କରିବାର କଥା ଦେଇ କେତେବେଳେ ଯେ 2ରୁ 3 ଘଣ୍ଟା ସେମାନେ ସୋସିଆଲ ମିଡ଼ିଆ ଉପରେ ବିତାଇ ଦିଅନ୍ତି, ସେମାନେ ନିଜେ ମଧ୍ୟ ଜାଣନ୍ତି ନାହିଁ। କାରଣ ସୋସିଆଲ ମିଡ଼ିଆର କୌଣସି ଶେଷ ହିଁ ନାହିଁ। ଆପଣ କେତେ ସ୍କ୍ରୋଲ୍ କରିବେ? ଯେତେ ବି ସୋସିଆଲ ମିଡ଼ିଆକୁ ଆପଣ ସ୍କ୍ରୋଲ୍ କରିବେ, ଆପଣଙ୍କୁ ସେତିକି ନୂଆ ନୂଆ କଥା ଦେଖିବାକୁ ମିଳିବ। ଆପଣ ପଛେ ଥକିଯିବେ, କିନ୍ତୁ ସୋସିଆଲ ମିଡ଼ିଆ କେବେ ହେଲେ ଥକିବ ନାହିଁ। ଯଦି ଆପଣ ଜଣେ ଛାତ୍ର ଏବଂ ଆପଣ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ମୋ କଥା ମାନନ୍ତୁ, ସୋସିଆଲ ମିଡ଼ିଆର ନୋଟିଫିକେସନ୍କୁ ଅଫ୍ କରିଦିଅନ୍ତୁ। ଏଇ କାମ ସେତେବେଳେ କରନ୍ତୁ, ଯେତେବେଳେ ଆପଣ ଅନଲାଇନରେ ଷ୍ଟଡ଼ି କରୁଛନ୍ତି ସମୟରେ ଫୋନ୍କୁ ନିଜଠାରୁ ଦୂରରେ ରଖନ୍ତୁ। ତେବେ ଏଇ ଚାରୋଟି ମିଷ୍ଟେକ୍କୁ ଯଦି ଆପଣ ସୁଧାରି ପାରିଲେ ଏବଂ ନିଜର ସମୟକୁ ସଠିକ୍ ଭାବରେ ଉପଯୋଗ କରିପାରିଲେ, ତେବେ ଆପଣଙ୍କ ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ହେବ। ଆପଣ ନିଜର ଜୀବନ ପାଇଁ, ନିଜର ଭବିଷ୍ୟତକୁ ନେଇ ଯାହା ବି ସ୍ୱପ୍ନ ଦେଖିଛନ୍ତି, ତାହା ନିଶ୍ଚୟ ସଫଳ ହେବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲ୍ ଉପରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।